ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ମୁଁ ବି ଭଲରେ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସକାଳେ ବହୁତ ଶୀତରେ ମୁଁ ଉଠିଗଲି। ତ ଦେଖନ୍ତୁ, ଏବେ ଚାଲିଲି, କବାଟଟା ଖୋଲିଲି। ତ ଖୋଲିଲା ପରେ ମାନେ ଏଇଟା ତଳ ରୁମ୍ରେ ଟିକେ କବାଟ ଖୋଲିଲି। ଖୋଲିଲା ପରେ ବିଛଣା ଟେକିଲି, ଯେହେତୁ ମୁଁ ତଳେ ଅଛି, ଅପା ଉପରେ ଅଛି। ତ ଦେଖନ୍ତୁ, ତାପରେ ବିଛଣା ଟେକି ସାରିଲା ପରେ ବଡ଼ ଝିଅ ବ୍ରସ୍ କରୁଛି, ସାନ ଝିଅ ଯିବ ଏବେ ଗାଧୋଇବା ପାଇଁ, ବ୍ରସ୍ କରିସାରିଲାଣି। ମୁଁ ପାଣି ବସେଇଲି ଏଠି ୱାଟର୍ ହିଟର୍ରେ। ତ ଦେଖନ୍ତୁ, ମୁଁ ଯାଇକି ତଳ ରୁମ୍ରେ ସବୁ ଝାଡ଼ୁ ମାରିଲି। ତଳ ରୁମ୍ରେ ସବୁ ଝାଡ଼ୁ ମାରି ସାରିଲା ପରେ ଆସିବି ଉପରକୁ, ଯେହେତୁ ମାନେ ସେମାନେ ଗାଧେଇବେ, ସେଥିପାଇଁ ପାଣି ଗରମ ହେଇସାରିଲାଣି। ତ ଆସିଲା ବେଳକୁ ଉପରେ ପାଣି ଗରମ ହେଇସାରିଥିଲା। ତ ପାଣି ସେମାନଙ୍କର ମିଶେଇଲି। ସାନ ଝିଅ ଗଲା ଗାଧୋଇବା ପାଇଁ, କହିଲା, "ମୁଁ ଗାଧୋଇକି ବାହାରିକି ଆସେ।" ତାପରେ ବଡ଼ ଝିଅ ଗଲା ଗାଧୋଇବା ପାଇଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଏଠି ଭଜା, ବିନ୍ସ ଆଳୁ ଭଜା ହେଇଗଲାଣି ଆଉ ଅଟା ସେମାନଙ୍କ ପାଇଁ ଖାଇବା ରେଡ଼ି କଲି। ତ ବୁଟ ଛତୁଆ ଆଉ ଚୁଡ଼ା ଛତୁଆ ସେମାନେ ଖାଇକି ଡେଲି ଯାଆନ୍ତି, ଏମିତି କର୍ଣ୍ଣଫ୍ଲେକ୍ସ। ତାପରେ ଏଠି ଅଟା ପିଠା ପକାଇଦେଲି। ତ ଅଟା ପିଠା ହେଇଗଲା ପରେ ଏମିତି ସିମ୍ପଲ୍ ସା। ତ ଫ୍ରେଣ୍ଡସ୍, ସେଠି ଅଟା ପିଠା ନେଲେ। ତ ସିମ୍ପଲ୍ ସା ରୋଷେଇ ହେଇଥିଲା ମୋର ଛୁଆଙ୍କ ପାଇଁ। ତ ଅଟା ପିଠା ସହିତ ବିନ୍ସ ଆଳୁ ଭଜା। ତ ସେମାନଙ୍କ ଟିଫିନ୍ ରେଡ଼ି। ବଡ଼ ଆଗରୁ ପଳେଇଲାଣି। ତ ସାନକୁ ତା ବାପା ନେବା ପାଇଁ ଆସିଥିଲେ। ତ ତାକୁ ମୁଁ ବୁଟ୍ ଫୁଟ୍ ପିନ୍ଧିକି ରେଡ଼ି କଲି। ତ ସେ ତଳକୁ ଗଲାବେଳକୁ ତା ବାପା ଆସିଗଲେ। ତ ଆସିଲା ପରେ ତା ବାପା ଘାସିକି ଆଇଲେ, ଯେହେତୁ ଦୋକାନ ଆମ ନା, ମାର୍କେଟିଂ କରିକି ସାରିକି ଆସିକି ତ ତାକୁ ନେଇକି ଯିବେ ନା। ତ ସେଥିପାଇଁ ଲେଟ୍ ମାନେ ଛାନିଆ ମାନିଆ ହେଇକି ଆସିଲେ। ତ ସିଏ ପଳେଇଲେ। ପଳେଇଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ତଳ ତଳ ମାନେ ତଳ ରୁମ୍ର ମୋର ବାସନ ପଡ଼ିଥିଲା ବେସିନ୍ର। ତ ସେଠି ବାସନ କିଛି ଧୋଇଲି। ତାପରେ ମୁଁ ଗାଧେଇକି ଆସିଗଲି। ତ ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ମୁଁ ଟିକେ ଓଟ୍ସ ଖାଇଲି। ଓଟ୍ସ ଖାଇସାରିଲା ପରେ ଦେଖନ୍ତୁ, ମୁଁ ଯିବି ଲୁଗା ଶୁଖିବା ପାଇଁ ଉପରକୁ। ତ ମୁଁ ଚାଲିଲି ଏବେ ଦେଖନ୍ତୁ ଲୁଗା ଶୁଖିବା ପାଇଁ। ତ ଉପରକୁ ଲୁଗା ଶୁଖିବା ପାଇଁ ଗଲାବେଳକୁ ମାନେ ଗଲି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଲୁଗା ଶୁଖେଇଲି। ଆଉ ଏମିତି ଫ୍ରେଣ୍ଡସ୍, ମୋ ଭିଡ଼ିଓଟିକୁ ଲାଷ୍ଟରୁ ସେଠି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଚାଲିଲି, ମୋର ଗୋଟେ ଥିଲା ଅଲ୍ଟ୍ରାସାଉଣ୍ଡ ମୋର, ଗଲି ଦୁର୍ଗା ନର୍ସିଂ ବାଲେଶ୍ୱରରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁହଁଟା ବି ମୋର ମାନେ ଦେହଟା ଭଲ ଲାଗିଲାନି, ସେଥିପାଇଁ ଗୋଟେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ଯାଇଥିଲି। ସେଠି ହସ୍ପିଟାଲ ଯାଇକି ଅଲ୍ଟ୍ରାସାଉଣ୍ଡ କଲି। ଆଉ ମୋତେ ବାପ ଝିଅ ବସେଇ ଦେଇକି କୁଆଡ଼େ ଯାଇଥିଲେ କାମରେ, ସେମାନେ ଆସିଲା ମୁଁ ଏଠି ବସିଥିଲି। ତା ଭିତରେ ସରସ୍ୱତୀ ଶିଶୁ ମନ୍ଦିର, ସରସ୍ୱତୀ ଶିଶୁ ମନ୍ଦିର। ସରସ୍ୱତୀ ଶିଶୁ ମନ୍ଦିର ତାର ଡ୍ରେସ୍ ଟିକେ ଛୋଟ ହେଇଥିଲା। ତ ତାର ଡ୍ରେସ୍ ଆଣିବା ପାଇଁ ଆମେ ସାହା ବ୍ରଦର୍ସକୁ ଗଲୁ। ତ ଦେଖନ୍ତୁ, ସେଠି ଆମର ଯେଉଁ ଜିନିଷ ଆସେ ବହୁତ ଲାଷ୍ଟିଂ କରେ, ମାନେ ସୁ ପାଖରୁ ତାଙ୍କର ଡ୍ରେସ୍ ପତ୍ର ସବୁ ଲାଷ୍ଟିଂ କରେ। ସେଠି ତାର କେବଳ ଆଣିଲେ, ହଁ, ଗୋଟେ ହଳ ଡ୍ରେସ୍ ଆଣିଲେ। ତ ଆଣି ସାରିଲା ପରେ ସେଠୁ ଦେଖନ୍ତୁ ଫ୍ରେଣ୍ଡସ୍, ସେ କହିଲେ, "ମାମା, ଆଉ ଗୋଟେ ନେବା।" ମୁଁ କହିଲି, "ନାଇଁ, ପରେ ନେବା।" ତ ସେଠୁ ବାହାରିଲା ପରେ ବହୁତ ଜୋରସେ ଭୋକ ଲାଗିଲାଣି। ସେତେବେଳକୁ 3:30 ହେଲାଣି। ତ ଇଏ ଆସିଲେ ଦୋକାନ ଖୋଲିବେ, ସେଥିପାଇଁ ଆମେ ସେଠି ଗୋଟେ ହୋଟେଲ ପଳେଇଲୁ, ମା ହୋଟେଲ। ସେ ମାନେ ବହୁତ ଟେଷ୍ଟି ଖାଇବା। ଆଉ ଦେଖନ୍ତୁ, ଢେର ସାରା ଖାଇବା ଥାଳି ଉପରେ ଶାଳ ପତ୍ରରେ। ତ ମୁଁ ତାଙ୍କୁ କହିଲି, "ଟିକେ ଧର ନା, ମୁଁ ଟିକେ ଭିଡ଼ିଓଟା କରନା, ମା ଝିଅ ଖାଉଛୁ।" ତ ସେ ଖାଲି ଫୋନ୍ଟାକୁ ହଲଉଛନ୍ତି ଏପଟ ସେପଟ କରିକି, ସେତେ ଠିକ୍ ସେ ଧରିପାରୁନାହାନ୍ତି। ତ ଭୋକ ଲାଗିଲାଣି ଯେହେତୁ, ତ ଆମେ ଖାଇବାରେ ବ୍ୟସ୍ତ ରହିଥିଲୁ। ଯେହେତୁ ଭୋକ ଲାଗିଲାଣି, 3:30 ହେଲାଣି, ଆମେ ଖାଇ ଦେଇକି ଆମେ ପଳେଇ ଆସିଲୁ ଘରକୁ। ତ ନିହାତି ଭାବେ ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ ଆଉ ମାନେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଆଉ ମୁଁ ରହିଲି, ଦେଖା ହେବ। ଏଠି ସେଠି ଆମର ସେ ହୋଟେଲରେ ଚିହ୍ନା ପରିଚୟ ଥିଲେ ନା, ତ ସେଥିପାଇଁ ମୋ ଝିଅ ସହିତ ଲଗାଉଥିଲେ, ଏଇଟା ଖାଇବା, ସେଇଟା ଖାଇବା। ରହିଲି ଫ୍ରେଣ୍ଡସ୍, ଆଉ ବ୍ଲଗ୍ ଦେଖା ହେବ। Bye bye.